ଭଉଣୀ ଡାକନ୍ତି ତମର ମନା ଉର୍ମିଳା ବେଜ ବାପାଙ୍କ ନାଁ ବାବୁଲା ବେଜ ତୁଳସୀ ବେଜ ଆମ ଘର ଏଇ ପାଖରେ କଳସା କାଲି ବାହାରୁ ଚିଠି ଲେଖିକି ଆଣିବ ଖାତାରେ ବାପା ନା ହଉଛି ସୁଦର୍ଶନ ମହାରଥା ମୋର ବି ସେଇ ମୋ ନା କିରଣ ମାଳା ମହାରଥା ମତେ ଡାକନ୍ତି ଏଲି ଆଉ ମୋ ବାପା ନା ସୁଦର୍ଶନ ମହାରଥା ଡାକନ୍ତି ଦୁଳିଆ ବୋଲି ଆଉ ମୋ ବୋଉ ନା ଗୀତାରାଣୀ ମହାରଥା କିଶୋରନଗର ସ୍କୁଲରେ ପଢୁଛି ଆଉ ଘର କଥା ଟିକେ ଚଗଲା ହଉଥିଲି ନା ମୋ ବୋଉ ଗଲା ସେଇଟା ନା ଶାନ୍ତିଲତା ସାହୁ ମୋବାଇଲ ନମ୍ବରଟା 760 990 9260 ଖାଏନି ମୋବାଇଲରେ ଅଧିକ ନମ୍ବର ଅଛି ମୋ ମାଙ୍କ ଫୋନ ନମ୍ବରଟା ଲେଖିକି ନେଇ ଆସିବ ସବୁ ପିଲାମାନେ ଜାଣିପାରିଲ ଆଜ୍ଞା ଦିଦି